ଚିନ୍ତା କରୁଛ କ'ଣ ପାଇଁ ଅଟକା ଦେବ ରାଜୁ, ତୁ ଏ ଜମିଦାର ଭୈରବ ଦାସର ପୁଅ ବୋଲି ଆଜି ଯାଏ ବଞ୍ଚିକି ରହିଛୁ। ଯଦି ତୋ ଜାଗାରେ ଆଉ କିଏ ହେଇଥାନ୍ତା ମୁଁ ତାକୁ ମାରି ସାରନ୍ତିଣି। ଇଏ ସାନ୍ତେ ଶେଷକୁ ସାନ ବାବୁ ଏଇଆ କଲେ, ମାନେ ଆପଣଙ୍କୁ ବନ୍ଧେଇଲେ। ଆମ ବାପା ଅଜା ଅମଳରୁ ପୋଲିସ ପାହାଡ଼ି ଇଲାକାକୁ ପାଦ ଦେଇନଥିଲା। କଥା ହେଉଛି, ଯଦି ଘର ଢିଙ୍କି କୁମ୍ଭୀର ହବ, ଆପଣ କାହାକୁ ନେଇ ନଦୀ ପାର ହେବେ? ଏଇ ଆମ ସାନ ବାବୁ ମାନେ ରାଜୁ ବାବୁଙ୍କୁ ନେଇକି। ଯାହା କୁହନ୍ତୁ ପଛେ ସାନ୍ତେ, ଆପଣଙ୍କ ହୃଦୟଟା ବଡ଼ ବିଶାଳ। ଯଦି ଆପଣଙ୍କ ଜାଗାରେ ସାନ୍ତେ ମୁଁ ଥାନ୍ତି, ତାହେଲେ ସେଇଭଳି ପୁଅର ମୁହଁ ମୁଁ କେବେ ଚାହିଁନଥାନ୍ତି। ରଖୁଆ, ତିନି ପୁରୁଷରେ ଧାନ ବାଳୁଙ୍ଗା, ତିନି ପୁରୁଷରେ କୁଳ ବାଳୁଙ୍ଗା। ରାଜୁ, ମୋର କ୍ୟାଙ୍କାର